ଅയ്ୟୋ, ଏମିତିଆ ମାଛ ବେସର କେବେ ବନେଇଛ? ଆଗ ମାଛ ଧୋଇକି ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲେମ୍ବୁ ରସ ଚୁପୁଡ଼ିକି ଗୋଳେଇ ଦେବା ଆଉ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ମସଲା ପାଇଁ ରସୁଣ, ଅଦା, ଶୁଖିଲା ଲଙ୍କା, ପିଆଜ, ସୋରିଷ ଆଉ ଜିରା ପକେଇକି ଭଲରେ ପେଶିଦେବା। ଏବେ କଡ଼େଇରେ ସୋରିଷ ତେଲ ନେବା। ସୋରିଷ ତେଲ ଭଲରେ ଗରମ ହେଇଗଲେ ମାଛ ସବୁକୁ ପକେଇକି ଦୁଇ ପଟ ଭଲରେ ଭାଜିଦେବା। ଏବେ ଆଉ ଟିକେ ତେଲ ନେଇକି କଟା ଆଳୁକୁ ଟିକେ ଭାଜିଦେବା। ଏବେ ତେଲରେ ଟିକେ ପଞ୍ଚଫୁଟଣ, ଟମାଟୋ, ପେଶା ମସଲା, ଭଜା ଆଳୁ ଆଉ ଟିକେ ଲୁଣ ହଳଦୀ ପକେଇକି ମସଲାକୁ କଷିବା। ମସଲା ଭଲରେ କଷି ହେଲା ପରେ ସେଥିରେ ପାଣି ଦେଇକି ଝୋଳକୁ ଫୁଟେଇବା। ଥରେ ଫୁଟିବା ଆରମ୍ଭ ହେଲେ ସେଥିରେ ଭଜା ମାଛକୁ ପକେଇକି ଭଲରେ ଧନିଆ ପତ୍ରକୁ ପକେଇଦେବା।